ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ରୋଡ଼ ସାଇ ଗଣେଶ ପୂଜାରେ ପ୍ରହ୍ଲାଦ ନାଟକ ପରିବେଷଣ ହୋଇଥିଲା। ଏଥିରେ ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଉତ୍କଳ ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ଉପସଭାପତି ଶ୍ରୀ ଦେବୀପ୍ରସାଦ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ବିକ୍ରମ ପ୍ରଧାନ, ସୁବ୍ରତ ଦାସ, ଶାନ୍ତନୁ ସ୍ୱାଇଁ, ସୁକୁରୁ ପ୍ରଧାନ, ରାଜେଶ ପ୍ରଧାନ, ଟୁକୁନା ସ୍ୱାଇଁ, ମନୋଜ ପ୍ରଧାନ, ଗଙ୍ଗାଧର ପ୍ରଧାନ ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ। ପ୍ରହ୍ଲାଦ ନାଟକ ସମାପ୍ତ ହେବା ପରେ ବହୁ ଧୁମ୍ଧାମ୍ରେ ଗଣେଶ ବିସର୍ଜନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।